Hi, hello friends, welcome to my mini vlog। ଆପଣମାନେ ମୋ ବ୍ଲଗ୍ଟି ଦେଖୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, କମେଣ୍ଟ କରୁଥିବେ। ଆପଣମାନଙ୍କ ପାଇଁ ମୁଁ ଏମିତି ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିବି। ଦେଖନ୍ତୁ, ଆଜି ସକାଳୁ ସକାଳୁ କବାଟ ଖୋଲିବା ମାତ୍ରକେ ଚିଆମାନେ ସବୁ ଖେଳୁଥିଲେ। ମୁଁ ଦେଖିକି ପାଖକୁ ଆସିଲା ବେଳକୁ ମୋତେ ଦେଖିକି ହଠାତ୍ କିନା ସେମାନଙ୍କର କ'ଣ ମନରେ ଭାବନା ଆସିଲା ଯେ ଉଡ଼ିକି ପଳେଇଲେ, ଯେ କଣ କି ମୁଁ ସେମାନଙ୍କର ବାଘ। ଓ ଛାଡ଼, ମୁଁ ଏମିତି ସୁନ୍ଦର ଭାବରେ ଆଜି ସକାଳୁ ସକାଳୁ ଚିଆମାନଙ୍କର ମୁହଁ ଦେଖିଛି, ମାନେ ଆଜି ଦିନଟି ମୋର ବହୁତ ଭଲରେ ଯିବାଟା ମୁଁ ଜାଣି ସାରିଲିଣି। ସେଇଥିପାଇଁ ସକାଳୁ ସକାଳୁ ଉଠିକି ଟିକେ ବଗିଚା ଆଡ଼େ ବୁଲୁଥିଲି। କିଏ କିଏ ସକାଳୁ ସକାଳୁ ଉଠିକି ବଗିଚା ଆଡ଼େ ବୁଲେ, ମୋତେ ଟିକେ କମେଣ୍ଟରେ ଜଣାଇବେ। ତାପରେ ପରେ ପାଠ ମହାରାଜ ଆସି କହିଲେ, "ଏଇ, ମୋତେ ଟିକେ ଛୁଇଁବୁନି କି?" ତାପରେ ତାଙ୍କୁ ଟିକେ ଛୁଇଁବା ପାଇଁ ଟ୍ରାଏ କଲି। ଟିକେ ଟିକେ ପଡ଼ିଛି ନାଇଁ, ମୋତେ ଟେନସନ୍ ଆସିଲା। ତାପରେ ମାମା ବନେଇଥିଲେ, ଏଗୁଡ଼ାକ ମୁଁ ଖାଇଥିଲି ସକାଳୁ ସକାଳୁ। ଖାଇସାରିଲା ପରେ ମୋତେ ଆଲବମ୍ ପଡ଼ିଥିଲା, ମୁଁ ଟିକେ ଦେଖୁଥିଲି। ଦେଖି ସାରିଲା ପରେ ମୋତେ କେତେ କ୍ୟୁଟ୍ ଦେଖାଯାଉଛି, ମୋ ଭଉଣୀମାନେ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ତାପରେ ମୁଁ ଆସିଥିଲି ମିର୍ଚିକୁ ପାର୍ସଲ୍ ନେବା ପାଇଁ, କାରଣ ସପ୍ତାହକର ଦିନେ ହିଁ କିଛି ବାହାରୁ ଖାଇବା ଦରକାର ଅଛି, କାରଣ ଏମିତି ଖାଇନେ ନ ଖାଇନେ ମୁଁ ଆପଣମାନଙ୍କର ପ୍ରିୟ କେବେ ହେଇପାରିବି? ତ ମୁଁ ଚାଲି ଆସିଥିଲି ଓଭରବ୍ରିଜ୍ ଉପରକୁ ଟିକେ ଗାଡ଼ି ଫାଡ଼ି ବି ଦେଖିବା ପାଇଁ ଆଉ ମଜାମସ୍ତି ବି କରିବା ପାଇଁ, ଖାଇବା ବି ନେବା ପାଇଁ। ତ ଖାଇବା ନେଇ ସାରିଲା ପରେ ମୁଁ ଆଣିଥିଲି ବିରିୟାନୀ। ବିରିୟାନୀ ସାଙ୍ଗକୁ ମୋତେ ଖାଲି ବିରିୟାନୀ ଭଲ ଲାଗେନି, ତା ସହିତ ସ୍ପ୍ରାଇଟ୍ ଥିବା ଦରକାର, ମାନେ ପିଜା ଥିବା ଦରକାର, ଏମିତି ବହୁତ କିଛି ଆଇଟମ୍ ଥିବା ଦରକାର, ନହେଲେ ମୁଁ ଖାଲି ଖାଇପାରିବିନି। ମୋ ଲେଗ୍ ପିସ୍ ଆସିଛି ମାନେ ମୁଁ ହାପି, ଆଉ ମୋର କିଛି ଦରକାର ନାହିଁ, ମୁଁ ବହୁତ ଖୁସି। ଏତିକିରେ ମୋର ଲାଇଫ୍ଟି ବହୁତ ଭଲରେ ଚାଲେ। ଆଜିର ଦିନଟି ମୋର ବହୁତ ଭଲରେ ଯାଇଛି। ଆପଣମାନଙ୍କର କେମିତି ଯାଇଛି, ମୋତେ କମେଣ୍ଟରେ ଜଣାଇବେ। ଆଗକୁ ବ୍ଲଗ୍ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସେୟାର କରୁଥିବେ। ସାଙ୍ଗମାନେ, ସି you.